ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆମେ ଆମର ପ୍ରଥମ ଭିଡିଓ ଆରମ୍ଭ କରିବା ପାଇଁ ଯାଉଛୁ ୟୁଟ୍ୟୁବରେ। ତ ଭାବିଛୁ ଆମେ ଏଇ ଛୋଟ ଭିଡିଓରୁ ହିଁ ଆରମ୍ଭ କରିବୁ। ତ ଆଜି ଆମେ ବୁଲିବାକୁ ବାହାରିଛୁ ମା ହିଙ୍ଗୁଳାଙ୍କ ଯାତ୍ରା ଦେଖିବା ପାଇଁ। ଆମେ ସେଇଠୁ ହିଁ ଆମ ଭିଡିଓ ଆରମ୍ଭ କରିବୁ। ଆପଣ ନିହାତି କମେଣ୍ଟ ମାଧ୍ୟମରେ କହିବେ ଯେ ଭିଡିଓ କେମିତି ହେଇଛି ଆଉ ଭିଡିଓରେ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର। ଆସନ୍ତୁ, ଆମେ ଏବେ ବାହାରିବା ପାଇଁ ଯିବା। ଫାଇନାଲି ଆମେ ଦି ଜଣ ଯାକ ରେଡି ହେଇଯାଇଛୁ। ରେଡି ହେଇକି ଏବେ ତଳକୁ ଯାଉଛୁ। ଏଇ ଦେଖନ୍ତୁ ମୋ ଟିକି ପିଲା। ଏଇ ଟିକି ପିଲାଟା ଟିକି ଅଛି ବୋଲି ତା ମାମା ଆମ ସହିତ ଯାଇପାରିଲାନି। ସେ ଏବେ ଘରେ ଅଛି। ବାବୁ ଆମର ବାହାରି ଗଲେ ଗାଡି ବାହାର କରିବା ପାଇଁ। ବାପା, ମା, ପପୁ ତିନି ଜଣ ଯାକ ରେଡି ହେଇଯାଇଛନ୍ତି। ସେମାନେ ଏବେ ବାହାରକୁ ପଳେଇ ଆସିଲେଣି। ଢେଙ୍କାନାଳରେ ବହୁତ ବର୍ଷା ହଉଥିଲା, ତ ସେଥିପାଇଁ ଆମକୁ ଘରୁ ବାହାରିବା ପାଇଁ 3ଟା ବାଜିଗଲା। ଆମେ ଘରୁ ଏବେ ବାହାରି ଆସିଲୁଣି। ତ ବାହାରେ ପାଗ ବିଲକୁଲ ବି ଭଲ ନାହିଁ। ଏବେ ବି ବର୍ଷା ହଉଛି, ସବୁଆଡ଼େ ହିଁ ବର୍ଷା ହଉଛି। ବହୁତ କମ୍ ଟାଇମରେ ଆମେ ତାଳଚେରରେ ପହଞ୍ଚିଯିବୁ। ଓଡ଼ିଶାରେ ଏବେ କାଫି ଜାଗାରେ ବର୍ଷା ରହୁଛି, ତ ସେଠିକି ଆମେ ଯାଇକି ହିଁ ଦେଖିବା ସେଠି କ'ଣ ଅଛି ପାଗ। ସୋ ଫାଇନାଲି ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ। ପାର୍କିଂଠୁ ହିଙ୍ଗୁଳା ମନ୍ଦିରର ଦୂରତା 1 କିଲୋମିଟର। ତ ଆପଣଙ୍କୁ ଯାହା ବି ହେଲେ ସେଠିକି 1 କିଲୋମିଟର ଚାଲିକି ହିଁ ଯିବାକୁ ପଡ଼ିବ। ସେଠି ତ ପାଗ କିଛିଟା ଭଲ ଥିଲା ଦେଖିବାକୁ ଗଲେ। ଏଠି ବି ବହୁତ ଜୋରେ ବର୍ଷା ହେଇଛି, ଜଣା ପଡ଼ିଯାଉଛି। ବହୁତ ଥଣ୍ଡା ବି ଲାଗୁଛି। ଏଇ ଦେଖନ୍ତୁ ଏବେ ଗେଟ୍। ଗେଟ୍ ବହୁତ ସୁନ୍ଦର ହେଇଛି। ବାହାରେ ଉଠା ଦୋକାନୀ ମାନେ ଥିଲେ, ସେମାନେ ବି ବର୍ଷା କାରଣରୁ ଉଠି ଯାଇଛନ୍ତି। ଆମେ ଏବେ ମନ୍ଦିରଠି ପହଞ୍ଚି ଗଲୁଣି। ମନ୍ଦିରର ବାହାର କେତେ ସୁନ୍ଦର ଭାବରେ ସଜା ହେଇଛି। ବହୁତ ସୁନ୍ଦର ଲାଗୁଛି ମନ୍ଦିର। ହିଙ୍ଗୁଳା ଯାତ୍ରାର ଠିକ୍ 6 ଦିନରେ ହିଁ ଆମେ ମନ୍ଦିର ବୁଲିବା ପାଇଁ ଯାଇଥିଲୁ, ଯୋଉଥିପାଇଁ କି ବାହାରେ ସେତେ ଆମେ ଭିଡ଼ ଦେଖିବାକୁ ପାଇଲୁନି। ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଅଛନ୍ତି ମନ୍ଦିରରେ। ବହୁତ ଭିଡ଼ ବି ହେଇଛି। ଆଉ 2 ଡେଜ୍ ପୂର୍ବରୁ ଆସିଥିଲେ ମେ ବି ଆମେ ଆପଣଙ୍କୁ ଭିଡ଼ଟା ଦେଖେଇ ପାରିଥାନ୍ତୁ। ଆମେ ଯେତିକି ଜାଣିଛୁ, ଏଠି ବହୁତ ଭିଡ଼ ହୁଏ। ଯେହେତୁ ଭିତରକୁ ଯାଇକି ଫଟୋ ଉଠେଇବାର ଅନୁମତି ନାହିଁ, ସେଥିପାଇଁ ବାହାରୁ ହିଁ ଆମେ ଭିଡ଼ିଓ କ୍ଲିକ୍ କରିଛୁ। ବହୁତ ଭଲ ଭାବରେ ମନ୍ଦିରର ଦର୍ଶନ ହେଇଗଲା ମାଆଙ୍କର। ଏବେ ଆମେ ଯାଇକି ବାହାରେ ଦୀପ ଜାଳିଦେବା। ତ ଏବେ ବହୁତ ଭଲ ଭାବରେ ଦର୍ଶନ କରିକି ଆମେ ବାହାରି ଆସିଲୁ ବାହାରକୁ ଖାଇବା ପାଇଁ। ଫାର୍ଷ୍ଟ ଖାଇଲୁ ଚାଉମିନ, ଦେନ୍ ଫାଲୁଦା, ତାପରେ ପଳେଇ ଆସିଲୁ ଗୁପଚୁପ ପାଖକୁ। ଯୋଉ ଜାଗାକୁ ବି ମୁଁ ଯାଏ, ଗୁପଚୁପ ଖାଇବା ପାଇଁ ଭୁଲେନି। ଗୁପଚୁପ ମୋର ବହୁତ ପସନ୍ଦ। ମୋ ମାମାକୁ ବି ଗୁପଚୁପ ବହୁତ ପସନ୍ଦ। ସେ ଗୁପଚୁପ ଆରାମସେ ମଜା ନେଇକି ଖାଉଛି ଆଉ ପୋଜ୍ ଦେବାକୁ ବିଲକୁଲ ବି ଭୁଲୁନି। ତାପରେ ନେକ୍ସଟ ଆସିଲୁ ଆମେ ଚାଟ୍ ପାଖକୁ। ଚାଟ୍ ପାଖରେ ଏଠି ବାପା ମା ବସିଛନ୍ତି। ପପୁ ଆକ୍ଚୁଆଲି କିଛି ଖାଇବା ଜିନିଷ ସେଠି ପସନ୍ଦ କଲେନି ଖାଇବା ପାଇଁ, ତ ଖାଇଲେନି। ଏବେ ଆମେ ବାହାରି ଆସିଲୁ ଘରକୁ ଯିବା ପାଇଁ। ତ ସେଠୁ ଜଲ୍ଦି ଆମକୁ ବାହାରିବାକୁ ପଡ଼ିଲା, କାହିଁକି ନା ଘରକୁ ପହଞ୍ଚିବାକୁ ଲେଟ୍ ହେଇଯିବ। ସେଠୁ 7:30 ଆମେ ବାହାରି ଆସିଲୁ। ତ ଆଉ କିଛି ଟାଇମ୍ ଭିତରେ ହିଁ ଆମେ ଘରେ ପହଞ୍ଚିଯିବୁ। ବୁଲାବୁଲି ସାରିକି ବହୁତ ଟାୟାର୍ଡ ହେଇଯାଇଥିଲୁ। ଦେଖନ୍ତୁ, ତ ବାପାଙ୍କର କିଛି ସାଙ୍ଗ ସେଠି ଭେଟିଗଲେ ଆମ ଘର ପାଖରୁ, ତ ବାପା ସେଠି ରହିଗଲେ। ଆମେ ଚାରିଜଣ ହିଁ ଆକ୍ଚୁଆଲି ଫେରି ଆସିଲୁ, ନାନୁକୁ ମିଶେଇକି ପାଞ୍ଚ ଜଣ। ତ ଏଇଠି ଆମେ କିଛି ଟାଇମ୍ ଭିତରେ ହିଁ ଆଉ ଘରେ ପହଞ୍ଚିବୁ। ମୋ ମାମା ବିଲକୁଲ ବି ଶୋଇନି, ଜଷ୍ଟ ଖାଲି ଟିକେ ମଜାକ କରୁଛି ସମସ୍ତଙ୍କ ସହିତ। ଏବେ ଜଷ୍ଟ ଟିକେ ହାଇ କରିଦବ ମାମା। ହାଇ। ହାଇ କରିଦେ। ତ ହେଇଗଲା। ଏବେ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି? ଆମର ଫାର୍ଷ୍ଟ ଭିଡ଼ିଓ ଯେହେତୁ, ବହୁତ ଆମକୁ ମେହନତ ପଡ଼ିଗଲା ଭିଡ଼ିଓ ବନେଇବା ପାଇଁ। ତ ଆପଣ ନିହାତି ଜଣେଇବେ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟ କେମିତି ହେବ। ପ୍ଲିଜ୍ ନିହାତି ଆମକୁ କମେଣ୍ଟରେ ଜଣେଇବେ। ଆପଣ ଜଣେଇଲେ ହିଁ ଆମେ ଯେଉଁ ନେକ୍ସଟ ଭିଡ଼ିଓ ଆଣିବୁ, ସେଥିରେ କିଛି ଇମ୍ପ୍ରୁଭମେଣ୍ଟ ଆଣିବୁ ଆଉ ଭଲ କରିବୁ। ରହୁଛୁ, ଜୟ ଜଗନ୍ନାଥ।